ନମସ୍କାର, ସୁପ୍ରଭାତ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମାଲକାନଗିରି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ମୁଁ ପୁଷ୍ପାଞ୍ଜଳି ପରିଡ଼ା, ଏମ୍ ଭି 18 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆଜି ଷଷ୍ଠ ଶ୍ରେଣୀର ଇତିହାସ ବହିର ପ୍ରସଙ୍ଗ ଇତିହାସ ବିଷୟରେ ଧାରଣା ବିଷୟରେ ପିଲାମାନଙ୍କୁ ପଢ଼ାଇବି। ଆଚ୍ଛା ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ଗପ ଶୁଣିବା ପାଇଁ ନିଶ୍ଚିତ ଭଲ ଲାଗେ। ତ ଆଜି ଆମେ ଗୋଟେ ଛୋଟ ଗପରୁ ଆରମ୍ଭ କରିବା ଏବଂ ଆମ ବିଷୟବସ୍ତୁ ଉପରକୁ ଯିବା। ଅଶୋକ ଥିଲେ ଜଣେ ମହାନ ଶକ୍ତିଶାଳୀ ରାଜା। ସେ ତାଙ୍କର ଶକ୍ତି ବଳରେ ଏବଂ ତାଙ୍କର ସୈନ୍ୟ ସାମନ୍ତଙ୍କ ବଳରେ ସେ ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଥିଲେ ଏବଂ ତାଙ୍କ ମନରେ ଚିନ୍ତା ଆସିଲା, ଓଡ଼ିଶା କିପରି ସେ ବା କଳିଙ୍ଗ ଜୟ କରିବେ। କଳିଙ୍ଗ ହେଉଛି ଆମ ଓଡ଼ିଶାର ପୂର୍ବତନ ନାଁ। ତେଣୁ କଳିଙ୍ଗ ଜୟ କରିବା ପାଇଁ ହେଲେ ତାଙ୍କୁ ସେପରି ସୈନ୍ୟ ସାମନ୍ତ ତାଙ୍କୁ ଯୋଗାଡ଼ କରିବାର ଥିଲା ଏବଂ କଳିଙ୍ଗ ଯୁଦ୍ଧ ହେଲା। ଅଶୋକଙ୍କର ସ୍ୱପ୍ନ ବା ତାଙ୍କର ଚିନ୍ତା ପୂରଣ ହେଲା। କଳିଙ୍ଗ ଯୁଦ୍ଧ ଆମ ଓଡ଼ିଶାର କୁହାଯାଏ ଧଉଳିଗିରି ନିକଟରେ ଥିବା ଦୟାନଦୀ କୂଳରେ ହେଇଥିଲା ଏବଂ ସେ ଦୟାନଦୀଟି କଳିଙ୍ଗ ଯୁଦ୍ଧ ପରେ ରକ୍ତ ନଦୀରେ ପରିଣତ ହୋଇଯାଇଥିଲା। ଅଶୋକଙ୍କ ସେ ଯୁଦ୍ଧରେ 1 ଲକ୍ଷ ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷ ସୈନ୍ୟ ବନ୍ଦୀ ହୋଇଥିଲେ। ଅଶୋକଙ୍କୁ ସମସ୍ତେ ଚଣ୍ଡାଶୋକ ବୋଲି କହୁଥିଲେ, କାରଣ ସିଏ ଯୁଦ୍ଧ ଯୋଉ କରୁଥିଲେ, ସେ ଯୁଦ୍ଧର ଜୟକୁ ବିଜୟୀ ବୋଲି ଭାବୁଥିଲେ। ତେଣୁ ତାଙ୍କୁ ସମସ୍ତେ ଚଣ୍ଡାଶୋକ ବୋଲି କହୁଥିଲେ। କିନ୍ତୁ କଳିଙ୍ଗ ଯୁଦ୍ଧ ପରେ ଯେତେବେଳେ ଅଶୋକ ଦେଖିଲେ ଲକ୍ଷ ଲକ୍ଷ ଲୋକଙ୍କର ମୁଣ୍ଡ କାଟ, ରକ୍ତର ନଦୀ ବହିଗଲା ଏବଂ ଲୋକମାନଙ୍କର ଯୋଉ ଚିତ୍କାର, ଯୋଉ ଆର୍ତ୍ତତ୍ରାଣ, ତାଙ୍କ ପରିବାରର ଯୋଉ କ୍ରନ୍ଦନ, କୋଳାହଳ, ଏସବୁ ଦେଖି ତାଙ୍କ ମନରେ ବହୁତ ଆଘାତ ଲାଗିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଗଲେ ଏବଂ ତାଙ୍କ ମନରେ ଧାରଣା ଆସିଲା ଯେ ପ୍ରକୃତ ଜୟ ହେଉଛି ଯୁଦ୍ଧର ଜୟ ନୁହଁ, ପ୍ରକୃତ ଜୟ ହେଉଛି ହୃଦୟର ଜୟ। ତ ଅଶୋକ ବିଷୟରେ ଆମେ ଆହୁରି ବହୁତ କିଛି ଜାଣିପାରିବା ପିଲାମାନେ। କେମିତି ଜାଣିବା ନା ଆମେ ଇତିହାସ ପଢ଼ିଲେ କେବଳ ଅଶୋକ ନୁହନ୍ତି, ଆହୁରି କେତେ ରାଜା ମହାରାଜା, କେତେ ଯୋଗୀ ସନ୍ନ୍ୟାସୀ, କେତେ ମହାପୁରୁଷ, ଏମାନଙ୍କ ବିଷୟରେ ଆମେ ଜାଣିପାରିବା। ତେଣୁ ଆମେ ଇତିହାସ ପଢ଼ିବା। ତେଣୁ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ, ଇତିହାସ କ'ଣ? କାହିଁକି ଆମେ ଇତିହାସ ପଢ଼ିବା? ନା, ଇତିହାସ ହେଉଛି ଅତୀତର ଘଟଣାବଳୀ ସବୁ ପରିବର୍ତ୍ତନ। ଅତୀତର ଘଟଣାବଳୀର ପରିବର୍ତ୍ତନକୁ ଇତିହାସ କୁହନ୍ତି। ଏବଂ ପ୍ରଥମେ ମଣିଷ ଏଇ ମଣିଷ ରୂପ ନଥିଲା। ବୈଜ୍ଞାନିକମାନେ କହନ୍ତି ଯେ ଦୀର୍ଘ 15 ଲକ୍ଷ ବର୍ଷ ପୂର୍ବରୁ ମଣିଷର ସୃଷ୍ଟି। ମଣିଷ କୋଉଠୁ ସୃଷ୍ଟି ହେଇଥିଲା? ନା, ମଣିଷ ନୃବାନରରୁ ସୃଷ୍ଟି। ବର୍ତ୍ତମାନ କିନ୍ତୁ ସମାଜରେ ବା ଆମ ପୃଥିବୀରେ ନୃବାନର ଦେଖାଯାଉ ନାହିଁ। ସେମାନଙ୍କ ଭଳି କେତେକ ଜୀବ ଦେଖାଯାଉଛନ୍ତି। ସେମାନେ ହେଲେ ଗିବାନ, ଓରାଙ୍ଗଓଟାଙ୍ଗ, ଗରିଲା, ସିମ୍ପାଞ୍ଜି। ତ ମଣିଷର ଶରୀର, ମଣିଷ ହେଲା ନୃବାନରର ସୃଷ୍ଟି ଏବଂ ତାର ଶରୀର ଗଠନ ହେଲା ଗରିଲା ପରି। ତାର ବୁଦ୍ଧି ସିମ୍ପାଞ୍ଜି ଭଳି ବୋଲି ସମସ୍ତେ କୁହନ୍ତି ଯେ ସିମ୍ପାଞ୍ଜିର ବୁଦ୍ଧି ସହିତ ମଣିଷର ବୁଦ୍ଧି କିଛି ମାତ୍ରାରେ ସମାନ ବୋଲି ରହିଛି। ତେଣୁ ଆଜି ଆମେ ପିଲାମାନେ ସେଇ ଅତୀତର ମଣିଷ ବିଷୟରେ କିଛି ମାତ୍ର ଜାଣିବା। ଅତୀତର ମଣିଷ କ'ଣ ଥିଲା? ନା, ମଣିଷ ଜଙ୍ଗଲରେ ବୁଲୁଥିଲା, ଫଳମୂଳ ଖାଉଥିଲା, କଞ୍ଚା ମାଂସ ଖାଉଥିଲା, ପଶୁପକ୍ଷୀଙ୍କୁ ଶିକାର କରୁଥିଲା। ତାର ଘର ଦ୍ୱାର କିଛି ନଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସେ କ'ଣ ହେଲା ନା ନିଆଁର ବ୍ୟବହାର ଜାଣିଲା। ଯେତେବେଳେ ଜଙ୍ଗଲ ପୋଡ଼ିଗଲା, ପଥରକୁ ପଥର ଘଷି ନିଆଁ ବାହାରିଲା, ଜଙ୍ଗଲ ନିଆଁ ଲାଗିଗଲା, ସେତେବେଳେ ସେ ନିଆଁ କ'ଣ, କୋଉଠୁ ଆସୁଛି, ନିଆଁ କେମିତି ହେଉଛି ଏବଂ ନିଆଁର ବ୍ୟବହାର ସେ ସେଇଠି ଜାଣିଲା। ପଶୁପକ୍ଷୀ ଯୋଉ ମରିଗଲେ, ତାଙ୍କର ପୋଡ଼ା ମାଂସ ଖାଇଲା, ତାକୁ ସ୍ୱାଦ ଲାଗିଲା। ତାପରେ ସିଏ ଚାଷ କରିବା ଶିଖିଲା। ଫଳ ଖାଇଲା, ମଞ୍ଜି ପକାଇଲା, ସେଥିରୁ ଗଛ ହେଲା, ଗଛରୁ ପୁଣି ଫଳ ହେଲା। ତେଣୁ ସିଏ ଚାଷ କରିବା ଶିଖିଲା ଏବଂ ଧୀରେ ଧୀରେ କ'ଣ ହେଲା? ଘର କରି ରହିବା ଶିଖିଲା, ସମାଜ ସୃଷ୍ଟି କଲା, ଚକର ଉଦ୍ଭାବନ କଲା ଏବଂ ବ୍ୟବସାୟ ବାଣିଜ୍ୟ ଏସବୁ କଲା ଏବଂ ତାପରେ ପର୍ଯ୍ୟାୟକ୍ରମରେ ଗାଡ଼ି, ଯାନ ବାହନ, ତାର ଯନ୍ତ୍ରପାତି ଏବଂ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଏସବୁ ସେ ସବୁ ଉଦ୍ଭାବନ କଲା। ତେଣୁ ଆଜିର ମଣିଷ ଅତୀତର ମଣିଷ ଠାରୁ ବହୁତ ଅଲଗା। ତେଣୁ ମଣିଷର ଏଇ ଯୋଉ ପର୍ଯ୍ୟାୟକ୍ରମିକ ପରିବର୍ତ୍ତନ, ଏଇ ପର୍ଯ୍ୟାୟକ୍ରମିକ ପରିବର୍ତ୍ତନ ହେଉଛି ଇତିହାସ। ତେଣୁ ପିଲାମାନେ, ବର୍ତ୍ତମାନ ଇତିହାସ କ'ଣ ଜାଣିଲ ତ? ଇତିହାସ ବର୍ତ୍ତମାନ ପ୍ରଶ୍ନ ହେଲା, ଇତିହାସ ଆମେ କାହିଁକି ପଢ଼ିବା, କାହିଁକି ଜାଣିବା? ନା, ଇତିହାସ ଆମେ ପଢ଼ିବା ଏଇଥିପାଇଁ, ଇତିହାସ ପଢ଼ିଲେ ଆମେ ଅତୀତ ବିଷୟରେ ଜାଣିବା। ପୁଣି ପ୍ରଶ୍ନ ଆସିବ ମନକୁ, ଇତିହାସ ଇତିହାସ ଅତୀତ ବିଷୟରେ ଜାଣିଲେ ଆମେ କ'ଣ କରିବା ନା, ଅତୀତ ବିଷୟରେ ଜାଣିଲେ ଆମେ ଆମର ବର୍ତ୍ତମାନ ଏବଂ ଭବିଷ୍ୟତ ପରିବର୍ତ୍ତନ କରିପାରିବା। ଯେମିତି ପରିବର୍ତ୍ତନ ହେଇଛି, ଅତୀତର ଲୋକ ଜଙ୍ଗଲରେ ରହୁଥିଲେ, ଆଜି ଆମେ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଆମେ ଏସି ରୁମରେ ରହୁଛେ, ଆମେ ଆଜି କେତେ ଆକାଶରେ ଉଡୁଛେ। ଆଜି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି, ଆଜି ମଣିଷ ମଙ୍ଗଳ ଗ୍ରହରେ ଯାଇ ପହଞ୍ଚି ପାରିଛି। କାହା ପାଇଁ? ଏଇ ବିଜ୍ଞାନ ବଳରେ ମଣିଷର ପରିବର୍ତ୍ତନ ହେଇଯାଇଛି, ତାର ସମାଜର ପରିବର୍ତ୍ତନ ହେଇଛି, ତାର ସବୁ କିଛି ପରିବର୍ତ୍ତନ ହେଇଛି। ତେଣୁ ଆମେ ଇତିହାସ ପଢିବା ଉଚିତ। ଆଉ କ'ଣ ନା, ଇତିହାସ ପଢିଲେ ଅତୀତର ଲୋକମାନେ ଯୋଉ ସୁଖ ଶାନ୍ତିରେ ରହୁଥିଲେ, ଆଜି ମଣିଷ ପାଖରେ ସବୁ ଅଛି, ପଇସା ଅଛି, ଧନ ଦୌଲତ ଟଙ୍କା ସବୁ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ। ତେଣୁ ଅତୀତର ଲୋକ କିପରି ସୁଖ ଶାନ୍ତିରେ ରହୁଥିଲେ, ସେ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଇତିହାସ ପଢିବା ପାଇଁ ହବ। ଆମେ ଇତିହାସ ପଢିଲେ ସେଥିରୁ କିଛି ଆମେ ଗ୍ରହଣ କରି ଆମେ ବି ସୁଖ ଶାନ୍ତିରେ ରହିପାରିବା। ଆଉ କ'ଣ ନା, ଇତିହାସ ପଢିବା ଦ୍ୱାରା ସେତେବେଳର ରାଜାମାନଙ୍କର ରାଜ୍ୟ ଶାସନ, ରାଜ୍ୟ ଗଠନ, ରାଜ୍ୟର ପ୍ରଶାସନ ପ୍ରଣାଳୀ ଏସବୁ କେମିତି ଥିଲା, ଆମେ ଜାଣିବା ସେ ବିଷୟରେ। ତେଣୁ ଆମେ ଇତିହାସ ପଢିବା। ଆଉ କ'ଣ ନା, ସେତେବେଳେ ସବୁ ବହୁତ କିଛି କୁପ୍ରଥା, ଅନ୍ଧବିଶ୍ୱାସ ଏସବୁ ଚଳି ଆସୁଥିଲା। ବର୍ତ୍ତମାନ ସେ ସବୁ ନାହିଁ, ତ ବି କିଛି ଜାଗାରେ ମଧ୍ୟ ସେଇ ଅନ୍ଧବିଶ୍ୱାସ ରହିଯାଇଛି, ସେଇ କୁସଂସ୍କାର ରହିଯାଇଛି। ଆଜି ବି ମଧ୍ୟ ମୁଁ କହିବି, ଆଜି ବି ମଧ୍ୟ ଆମ ଜିଲ୍ଲାରେ କେତେକ ଜାଗାରେ ଗୁଣି ଗାରେଡ଼ି ମଧ୍ୟ ରହିଛନ୍ତି। ପିଲାମାନଙ୍କୁ ଜ୍ୱର ହେଲେ ଚେଙ୍କ ଦେଉଛନ୍ତି, ତାଙ୍କୁ ଜ୍ୱର ହେଲେ ଝଡ଼ା ଫୁଙ୍କା କରୁଛନ୍ତି, କିନ୍ତୁ ଡାକ୍ତରଖାନା ଆଣୁନାହାନ୍ତି। ତେଣୁ ଆମେ ଇତିହାସ ଯଦି ପଢିବା, ଆଜିର ଯୁଗ ଇତିହାସ ଅତୀତର ଯୁଗ ଭିତରେ ବହୁତ ପରିବର୍ତ୍ତନ ଆମେ ଲୋକଙ୍କୁ ବୁଝେଇ ପାରିବା, ଆମେ ପରିବର୍ତ୍ତନ କରିପାରିବା। ତେଣୁ ଇଏ ଥିଲା ଆମେ ଇତିହାସ କାହିଁକି ପଢିବା। ଏବଂ ତାପରେ ଆମେ ଜାଣିବା ଇତିହାସର ଆଧାର କ'ଣ। ଯେ ଆଧାର ହେଲା କ'ଣ? ଇତିହାସ ଗୋଟେ କାଳ୍ପନିକ ନୁହଁ, ଏଇଟା କିଏ କଳ୍ପନା କରିନାହିଁ, ମନରୁ କିଏ ଲେଖି ନାହିଁ। ଏଇଟା ହେଲା ତଥ୍ୟ ସଂଗ୍ରହ କରାଯାଇଛି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଭାଗରେ, ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ପ୍ରମାଣିତ ହେଇଛି। ପ୍ରମାଣିତ ହେଲା ପରେ ଏଇଟା ଆମ ପାଖକୁ ଆସିଛି, ଆମେ ତାକୁ ପାଠ ମାଧ୍ୟମରେ ପଢୁଛୁ ଏବଂ ଆମେ ଜାଣିବାର ସୁଯୋଗ ପାଉଛୁ। ତେଣୁ ପିଲାମାନେ, ଆଜି ତାହେଲେ ଆମେ ବୁଝିପାରିଲେ ଇତିହାସ କ'ଣ, କାହିଁକି ପଢିବା, ଆମର ପଢିବାର ଆବଶ୍ୟକତା ଅଛି କି ନାହିଁ। ନିଶ୍ଚିତ ଅଛି। ତେଣୁ ଆଜି ଆମେ ଏତିକିରେ ରହିବା। ଆସନ୍ତା କ୍ଲାସରେ ଆମେ ଆଗକୁ ଜାଣିବା। ତେଣୁ ଆଜି ଏତିକି ରହିବା। ଧନ୍ୟବାଦ।